ମୁଁ লীନା ଶତପଥୀ ଓରଫ ଟିକିଲି ଉପସ୍ଥାପନା କରୁଛି ମୋ କବିତା ଏଇ ନୀରବତା କ'ଣ ସତରେ ଭଲ? ବୟସର ଏଇ ପାହାଚରେ ପହଞ୍ଚିବା ପରେ ଲାଗେ ଯେମିତି ଫୁର୍ସତ ହିଁ ଫୁର୍ସତ। ଅଜବ କୋଳାହଳ ଠାରୁ ଏଇ ନୀରବତା କାହିଁ କେତେ ଗୁଣ ଭଲ। କିନ୍ତୁ ସତରେ କ'ଣ ଭଲ? ଆଗରୁ ତ ଏ ନୀରବତା କେବେ ବି ଭଲ ଲାଗୁନଥିଲା। ବରଂ ଶାନ୍ତ ବାତାବରଣ ନିଜକୁ ବହୁତ ଏକୁଟିଆ କରିଦେଉଥିଲା। ମନ ଭିତରର କୋଳାହଳ ଯେବେ ଥମିଯାଏ, ଲାଗେ ଯେମିତି ସବୁ ନିଃଶେଷ ହୋଇଯାଇଛି। ଆଜି ସେସବୁ ସ୍ୱପ୍ନ, ପିଲାମାନଙ୍କ ଧ୍ୱନିରେ ଗୁଞ୍ଜରିତ ଘରର ପରିବେଶ ସେତେବେଳେ ବିରକ୍ତ ଲାଗିଲେ ମଧ୍ୟ କେତେ ଭଲ ନ ଲାଗୁଥିଲା ସତେ। ବୟସର ଏଇ ପାହାଚରେ ପହଞ୍ଚିବା ପରେ ଲାଗେ ଯେମିତି ଫୁରୁସତ ହିଁ ଫୁରୁସତ। ପିଲାମାନଙ୍କ କଥାର ଅଜବ କୋଳାହଳରେ ମୁଖରିତ ଅସଜଡ଼ା ଘର ଏବେ ସୁସଜ୍ଜିତ ଓ ଶାନ୍ତ ପରିବେଶରେ ପର୍ଯ୍ୟବେସିତ। ନିଜ ପାଖରେ ସମୟ ହିଁ ସମୟ, ଆଉ ସେ ବ୍ୟସ୍ତ ଜୀବନ ନାହିଁ। ହେଲେ ଏ ମନ ଚାହେଁ ପିଲାମାନଙ୍କର କୁନି କୁନି ହାତର ସ୍ପର୍ଶର ସେଇ ଅସଜଡ଼ା କୋଳାହଳ ଭର୍ତ୍ତି ଘର। ହଁ ନା? କିନ୍ତୁ ଆଜି ସେହି ଦିନ ଗୁଡ଼ିକ ବହୁତ ପଛରେ ରହିଯାଇଛି, ଆଉ ଆମେ ବହୁତ ଆଗକୁ ଆସିଯାଇଛେ। ବୟସର ଏହି ପାହାଚରେ ପହଞ୍ଚିବା ପରେ ଲାଗେ ଯେମିତି ଫୁରୁସତ ହିଁ ଫୁରୁସତ। ଆଜି ସେହି ଦିନ ଗୁଡ଼ିକ ବହୁତ ପଛରେ ରହିଯାଇଛି, ଆଉ ଆମେ ବହୁତ ଆଗକୁ ଆସିଯାଇଛେ। ବହୁତ କିଛି ବଦଳି ଯାଇଛି। ହେଲେ ଏଇ ମନ କ'ଣ ବଦଳୁଛି ନା ବଦଳି ପାରୁଛି? ବିଗତ ଦିନର ସବୁ କଥା ମନ କେବଳ ଝୁରେ, ହେଲେ ପାଖରେ ପାଏନା। ଜୀବନର ସେଇ ସମୟକୁ ପାଥେୟ କରି ଆମେ ଆଗକୁ ବଢ଼ିଛେ ସିନା, କିନ୍ତୁ ମନ ଯେମିତି ସେଠାରେ ରହିଯାଇଛି। ଆସିବାକୁ ଇଚ୍ଛା ହିଁ କରେ ନା। ଲାଗେ ନୀରବତା ହିଁ ସବୁଠାରୁ ଭଲ। ଏହି ନୀରବତା ଅନେକ କଥା କହିପାରେ, ବାସ୍ ଆମେ ଶୁଣିପାରିଲେ ହେଲା। ସେତେବେଳର କୋଳାହଳରେ ନୀରବତା ହିଁ ସବୁଠାରୁ ଭଲ ଲାଗୁଥିଲା ସିନା। ନୀରବତାକୁ ନିରୀକ୍ଷଣ କରି କୁହ, ଏଇ ନୀରବତା କ'ଣ ସତରେ ଭଲ? ଏଇ ନୀରବତା କ'ଣ ସତରେ ଭଲ?